ନମସ୍କାର। କାଲିଠୁ ଭାରତରେ ଗୋଟେ ରିଲ୍ ବା ଭିଡିଓଟି ଭାରି ଭାଇରାଲ ହେଉଛି। ସେଇଠି ହେଉଛି ଆମର ଯୋଉ ଏନ୍ଏସ୍ଏ ଅଛନ୍ତି, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭଲ, ଧୁରନ୍ଧର ଫିଲ୍ମର ଯିଏ କହୁଛନ୍ତି, "एक दिन ऐसा आएगा कि कोई सरकार ऐसी आएगी तो हम वो करेंगे, वो करेंगे, उखाड़ देंगे, फेंक देंगे", वही ଅଜିତ ଡୋଭଲ। ସିଏ କାଲି କଣ କହୁଛନ୍ତି, ଗୋଟେ ବିଜନେସ୍ ସମ୍ମିଳନୀକୁ ଯାଇଛନ୍ତି, ୟଙ୍ଗ ଏଣ୍ଟରପ୍ରେନର ମାନଙ୍କର ବିଜନେସ୍ ସମ୍ମିଳନୀ। ସେଠି ସିଏ ଭାଷଣ ଦଉଛନ୍ତି। ତାଙ୍କୁ ତ ଏକରେ ଡାକିବା କଥା ନୁହେଁ, ଯିଏ ଡାକିଛନ୍ତି ସେଟା ଭୁଲ, କାରଣ ସିଏ ରାଜନୈତିକ ବ୍ୟକ୍ତି ନୁହନ୍ତି। ସିଏ ଆମର ଦେଶର ସୁରକ୍ଷା କେମିତି ହବ ତା ଉପରେ ତାଙ୍କର କାମ। ତ ସିଏ ସେ ଧନ୍ଦା ଛାଡିକି ବର୍ତ୍ତମାନ ରାଜନୀତି ଆଡେ ବିଜେପି ମୁହାଁ ହୋଇଯାଇଛନ୍ତି ବୋଧ ହୁଏ, କାରଣ ସେ ଯୋଉ କଥା ତକ କାଲି କହିଲେ, ସେତକ ବିଜେପିର ଡିକ୍ସନାରୀରୁ ଆସିଥିବା କଥା ବା ବିଜେପିର ବହିରୁ ଆସିଥିବା କଥା। ସେ କହିଛନ୍ତି, ଯୁବକମାନଙ୍କୁ କହିଲେ, ଆପଣମାନେ ସବୁ ରେଡି ହେଇଯାଅ ଆଉ ନିଜ ଭିତରେ ଅଗ୍ନି ସ୍ଫୁଲିଙ୍ଗ ସବୁ ରଖ, ଆଗକୁ ଆମେ ପ୍ରତିଶୋଧ ନବା। କାହା ସହିତ ଭାଇ ପ୍ରତିଶୋଧ ନବା ଆମେ? ଆମେ କାହା ସହିତ ପ୍ରତିଶୋଧ ନବା? ଆମେ କଣ ଆଗରୁ କଣ ହେଇଥିଲା ଆମ ଉପରେ ଟିକେ କହୁନାହାନ୍ତି ଖୋଲିକି? କାହା ସହିତ ଆମେ ନବା ଏସବୁ, ସେଟା ଖୋଲିକି ବିସ୍ତାର କରିକି କହିଲେ ଆମେ ବୁଝିପାରିବା। ମୁଁ କିଛି ବୁଝିପାରିଲିନି କି କେହି ବୁଝିପାରୁନାହାନ୍ତି। କାହା ସହିତ ଆମେ ପ୍ରତିଶୋଧ ନବା? ନା ଆମେ ଇଂରେଜ ମାନଙ୍କ ସହିତ ନବା, ନା ତା ପୂର୍ବରୁ ମୋଗଲ ମାନେ ଆସିଥିଲେ ତାଙ୍କଠୁ ପ୍ରତିଶୋଧ ନବା, ନା ତା ପୂର୍ବରୁ ଯୋଉ ଆସିଥିଲେ ଅନ୍ୟାନ୍ୟ ରାଜ ରାଜୁଡା ସବୁ ଆସିଥିଲେ ତାଙ୍କଠୁ ଆମେ ନବା? ସେତେବେଳେ ଆମ ଦେଶରେ ବି ରାଜା ଥିଲେ, ସବୁ ଥିଲା, ସବୁ ଚାଲିଥିଲା। ତା ମାନେ କଣ ତମେ କହୁଛ ସେମାନେ ପ୍ରତିଶୋଧ ନେଇନାହାନ୍ତି? ହିନ୍ଦୁ ରାଜା ମାନେ ଯୋଉ ଥିଲେ, ପ୍ରତିଶୋଧ କାହା ସହିତ ନେଇନାହାନ୍ତି? ତେଣୁ ଏସବୁ ଫାଲତୁ ବକୱାସ, ଖାଲି ଡାଇଲଗ ମାରିବା କଥା। ଏତେ ବଡ ଗୋଟେ ଅର୍ଗାନାଇଜେସନ, ଗୋଟେ ଆନୁଷ୍ଠାନିକ ମିଟିଂରେ ଆପଣ ଏଭଳିଆ କଥା କହିବା ଦୁର୍ଭାଗ୍ୟଜନକ ଯେ ଆମେ ଆମ ଭିତରେ ନିଆଁ ରଖିକି ଆମେ ପ୍ରତିଶୋଧ ନବା। କାହା ସହିତ ପ୍ରତିଶୋଧ ନବା? ଆଉ ଯଦି ତମେ ସମଗ୍ର ଯୁବକମାନଙ୍କୁ କହୁଛ ପ୍ରତିଶୋଧ ନବା ପାଇଁ, ତାହେଲେ ଦୟାକରି ଆପଣ ଆପଣଙ୍କର ଯୋଉ ଦୁଇ ସୁପୁତ୍ର, ତାଙ୍କୁ କେବେ ଆଣିବେ ଭାରତ ମାଟିକୁ? ସେମାନେ ବି ଆମ ସହିତ ଆସିକି ପ୍ରତିଶୋଧ ନିଅନ୍ତୁ, ତାଙ୍କ ଭିତରେ ବି ସେ ନିଆଁ ରହୁ, ତାହେଲେ ଆମେ ଜାଣିବା। ଆଉ ତମେ ତମ ପୁଅ ଦୁହିଁଙ୍କୁ ଇଂଲଣ୍ଡରେ ବା ଆମେରିକାରେ ରଖିକି, ବିଜନେସ କରେଇକି, ସେଟ୍ କରେଇକି, ଭାରତର ଗଭର୍ଣ୍ଣମେଣ୍ଟ ସହିତ ତମେ ତାଙ୍କୁ ବାହାର ସେଟେଲ ଇଏ କରିଦିଅ। ସିଏ ଭାରତକୁ ଆସିବେନି କି ସେମାନେ ଆମ ସହିତ ମିଶିକି ତାଳ ଦେଇକି ପ୍ରତିଶୋଧ ନେବେନି। ପ୍ରତିଶୋଧ ନେବୁ ଆମେ ସାଧାରଣ ଲୋକଙ୍କ ପିଲା। ହଁ, କଣ ପାଇଁ ଏତେ ଅନ୍ୟାୟ? କଣ ପାଇଁ ଏସବୁ? କେବଳ ବାହାନା, ଆଉ କିଛି ନାହିଁ। ଏସବୁକୁ ଭୁଲି ଯାଆନ୍ତୁ, ଏକୁ ଜମାରୁ ବିଶ୍ୱାସ କରନ୍ତୁ ନାହିଁ। ଇଏ ସମସ୍ତେ କେବଳ ତାଙ୍କର ପଲିଟିକାଲ ରୁଟି ଶିଖୁଛନ୍ତି, ଆଉ କିଛି ନୁହେଁ।